ଏଇ ନିଅ ଖାଇବା। ଆରେ ବୋହୁ ଏ କ'ଣ? ଆରେ ବୋହୁ ଏ ଶୁଖିଲା ରୁଟି ଆଉ ପିଆଜ ୟାକୁ ମୁଁ କେମିତି ଖାଇବି? ଯେତିକି ମିଳୁଛି ସେତିକି ଖାଇନିଅ। ଆଜିର ଖାଇବା ସରିଯାଇଥିଲା ତେଣୁ ମୁଁ କାଲିର ଖାଇବାକୁ ଗରମ କରିକି ଦେଇଛି। ଯାହା ହଉ ଗୋଟେ ଓଳିର ଖାଇବା ପାଇଁ ତ ଦଉଛି ନା। ବୋହୁ ଜୋରେ ମୁଣ୍ଡ ବିନ୍ଧୁଛି, ଟିକେ ଚା ବନେଇ ଦିଅନ୍ତୁନି। ମତେ ଦେଖୁ ଦେଖୁ କାମ ବତେଇବାରେ ଲାଗିଛି। ମାର ଫୋନ ଆସିଛି। ହେଲୋ ମା, କେମିତି ଅଛୁ? କହିବି ରେ ଝିଅ, ତ ଭାଉଜ ମତେ କାଲିର ଖାଇବା ଆଜି ଆଣି ଦଉଛି, ମତେ ବହୁତ କଷ୍ଟ ଦଉଛି। ତାଙ୍କର ସାହସ କେମିତି ହେଲା ତୋ ସହିତ ଏମିତି ବ୍ୟବହାର କରିବା ପାଇଁ? ମୁଁ ଗଲେ ତାଙ୍କ କଥା ବୁଝିବି। ନାଇଁ ରେ ଝିଅ ତୁ ଛାଡ, ଏବେ ତୁ ସେ ଘରର ବୋହୁ। ମୋର ଗୋଟେ କଥା ମନେ ରଖ, ତୁ କେବେ ତୋ ଶାଶୁ ସହିତ ଏମିତି ବ୍ୟବହାର କରିବୁନି। ମୁଁ ବି ତ ମା ସହିତ ଏମିତି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କ ସହିତ ଏମିତି ବ୍ୟବହାର କରିଥିବାରୁ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଆପଣ କ୍ଷମା କରିଦିଅନ୍ତୁ ମା। ଝିଅ ତୁ ମା କହୁଛୁ ପୁଣି କ୍ଷମା ମାଗୁଛୁ? ମା କ'ଣ କେବେ ତା ଝିଅ ଉପରେ ରାଗିପାରେ?